ମୁଁ ଶ୍ରୀନିବାସ ବେହେରା, ମଦର୍ସ ପବ୍ଲିକ ସ୍କୁଲର ଛାତ୍ର। ମୋର ବୋର୍ଡ ପରୀକ୍ଷାରେ 99.2% ରହିଛି। ନାଇଁ, ଘଣ୍ଟା ପରିଶ୍ରମ ନୁହେଁ ଆଜ୍ଞା, ଡେଲି ମାନେ ଡେଲିର ପାଠ ମୁଁ ଡେଲି ପଢ଼ୁଥିଲି, ରେଗୁଲାରଲି ପଢ଼ୁଥିଲି, କନସିଷ୍ଟେଣ୍ଟ ଥିଲି। ତାପରେ ମୋ ଶ୍ରେୟ ଦେବୀ ମୋ ସ୍କୁଲକୁ, ସବୁ ଟିଚର୍ସ ମାନଙ୍କୁ, ମୋର ଫ୍ୟାମିଲି ଆଉ ମୋ ବାବା ମମିଙ୍କି ଦେବି। ଆଗକୁ ଡକ୍ଟର ହେବା ପାଇଁ ଚାହୁଁଛି। ମୁଁ ଋତୁପର୍ଣ୍ଣା ଛୋଟରାଏ, ମଦର୍ସ ପବ୍ଲିକ ସ୍କୁଲର ଛାତ୍ରୀ। ମୁଁ CBSEରେ 99.6% ରଖିଛି। ୟାର ଶ୍ରେୟ ମୁଁ ମୋ ପେରେଣ୍ଟସ୍କୁ ଦେବି ସର୍ବପ୍ରଥମେ, ତାପରେ ଟିଚର୍ସ ମାନଙ୍କୁ, ପୁରା ମଦର୍ସ ଟିମ୍କୁ ଅବଭିଅସ୍ଲି ଦେବି, କାହିଁକି ନା ସେମାନଙ୍କ ବିନା ଏଇଟା କଦାପି ହେଇପାରିନଥାନ୍ତା। ସେମାନେ ପ୍ରତ୍ୟେକ ଥର ପ୍ରତ୍ୟେକ ଷ୍ଟେପ୍ରେ ଆମକୁ ହେଲ୍ପ କରିଛନ୍ତି। ଟିଚର୍ସ ଆମକୁ ଅନଲାଇନ୍ କ୍ଲାସ୍ରେ ବି, ଅନଲାଇନ୍ ଏକ୍ଜାମ୍ ସହ ଅଫଲାଇନ୍ ଏକ୍ଜାମ୍ ସବୁ ପ୍ରକାର ସୁବିଧା ଆମକୁ ଦେବାକୁ ଚେଷ୍ଟା କରିଛନ୍ତି, ଯାହା ଯୋଗୁଁ କି ଆମେ ଆଜି ପରିଶ୍ରମ ଘଣ୍ଟା ଉପରେ ନାହିଁ, କନଷ୍ଟାଣ୍ଟ ରହିବ। ସବୁଦିନ ଯାହା ପଢ଼ା ହେବ ସେଇଟା ସାରିବାକୁ ଚେଷ୍ଟା କରିବା ସହିତ, ଏକ୍ସଟ୍ରା କିଛି ଯଦି ପଢ଼ିହେବ ସେଇଟାକୁ ବି କରିବାକୁ ଚେଷ୍ଟା କରିବା କଥା। ଆଉ ସବୁଦିନ ଛୁଟି ମାନଙ୍କରେ ଅଧିକା ଘଣ୍ଟା ପଢ଼ିଲେ ସିଲାବସ୍ ଆଗକୁ ଯାଇପାରିବ, ତ ସେଇଟାକୁ ନେଇକି ବଢ଼ିଛି। ଆଶା ଟିଆର୍, ଭାଇସ୍ ପ୍ରିନ୍ସିପାଲ୍ ଅଫ୍ ମଦର୍ସ ପବ୍ଲିକ୍ ସ୍କୁଲ ୟୁନିଟ୍ 1। ୱି ହାଭ୍ ଏ ସିଷ୍ଟମାଟିକ୍ ପ୍ୟାଟର୍ନ ଅଫ୍ କୋଚିଂ ଅଫ୍ ଦ ଷ୍ଟୁଡେଣ୍ଟସ୍ ରାଇଟ୍ ଫ୍ରମ୍ ପ୍ରାଇମେରୀ କ୍ଲାସେସ୍ ଅନୱାର୍ଡ୍ସ। ଇଟ୍ସ ନଟ୍ ଏ ୱାନ୍ ଇୟର୍ ଷ୍ଟ୍ରଗଲ୍ ଫର୍ ଅସ୍, ରାଦର୍ ୱି ଟୁକ୍ ଇଟ୍ ଅପ୍ ଇନ୍ ଏ ସିଷ୍ଟମାଟିକ୍ ୱେ, ଆଣ୍ଡ ଇଭନ୍ ଇନ୍ ଦ ଅନଲାଇନ୍ ମୋଡ୍ ଅଲ୍ସୋ ୱି ହାଭ୍ ଟେକନ୍ କେୟାର୍ ଅଫ୍ ଦେମ୍ ଇନ୍ ଏ ୱେ ଦ୍ୟାଟ୍ ଦେ ୱିଲ୍ ନଟ୍ ସଫର୍ ୱିଥ୍ ଦ ଏକାଡେମିକ୍ସ। ୱି ୱର୍ ହାଭିଂ ଦ ନର୍ମାଲ୍ ଏକାଡେମିକ୍ସ ୱିଥ୍ ଦେମ୍ ଇଭନ୍ ଡ୍ୟୁରିଂ ଦ ଅନଲାଇନ୍ ମୋଡ୍ ଟୁ, ଆଣ୍ଡ ୱି ହାଭ୍ ଗୁଡ୍ ରିଜଲ୍ଟସ୍ ଓଭର୍ ହିୟର୍, ଆଣ୍ଡ ଇଭନ୍ ଫର୍ ପ୍ଲସ୍ ଟୁ ଦ ରିଜଲ୍ଟସ୍ ଆର୍ ରିଅଲି ଗୁଡ୍, ଆଣ୍ଡ ଆୱାର୍ ପୁରୀ ବ୍ରାଞ୍ଚ ଇଜ୍ ଅଲ୍ସୋ ୱିଥ୍ ଗୁଡ୍ ରିଜଲ୍ଟସ୍।